ଆଜି ଆମେ ଫୁଲକୋବି ଦେଇ ଚିଙ୍ଗୁଡ଼ି ମାଛର ଗୋଟେ ବଢ଼ିଆ ରେସିପିଟେ ତିଆରି କରିବା। ସେ ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ କିଛି ଆଳୁ ଆଉ ଫୁଲକୋବିକୁ କାଟି ନେଇଛି। ତାପରେ ଚିଙ୍ଗୁଡ଼ି ମାଛରେ ବି କିଛି ଲୁଣ ହଳଦୀ ଗୋଳେଇ ନେଇଛି। ତାପରେ ଗୋଟେ କଡ଼େଇରେ ତେଲ ଦେଇଛି। ତେଲକୁ ହାଲକା ଗରମ ହେଲା ପରେ ପ୍ରଥମେ ଆମେ ମାଛକୁ ଫ୍ରାଏ କରିନେବା। ଏଠି ମୁଁ କଡ଼େଇରେ ମାଛକୁ ପକାଇ ଦେଇଛି। ମାଛକୁ ଆମେ 10ରୁ 15 ମିନିଟ୍ ଏମିତି ଭାଜିବା। କିଛି ସମୟ ପରେ ମାଛ ହେଇଗଲା ପରେ ଆମେ ଫୁଲକୋବି ଆଉ ଆଳୁକୁ ପ୍ରଥମେ ଭାଜି ନେବା। ଏଠି ଆମର ଫୁଲକୋବି ଭଜା 10ରୁ 15 ମିନିଟ୍ ପରେ ହେଇଯାଇଛି। ତାପରେ ଆମେ ସେସବୁ ଗୋଟେ କରେଇରେ ଢାଳିକି ରଖିନେବା। ତାପରେ କରେଇରେ ହାଲକା ତେଲ ଦେଇ ସେଥିରେ ପିଆଜକୁ ରେଡ଼୍ ହେବା ପର୍ଯ୍ୟନ୍ତ କିଛି ସମୟ ଆମେ ଭାଜିବୁ। ଏଠି ମୋର ପିଆଜ ଭଲସେ ହେଇଯାଇଛି। ତାପରେ ସେଥିରେ ମୁଁ କିଛି ଅଦା ରସୁଣ ପେଷ୍ଟକୁ ଆଡ଼୍ କରୁଛି। ତାପରେ କିଛି ଟମାଟୋ ଆଉ ଧନିଆ ପତ୍ର ଦେଉଛି ଫ୍ଲେଭର୍ ପାଇଁ। ତାପରେ ମୁଁ ହାଲକା ଭାଜିଗଲା ପରେ ମସଲା ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଦେବି ଏବଂ ତାକୁ ଭଲସେ ମସଲା ଭାଜି ହେବା ପାଇଁ ମୁଁ କିଛି ସମୟ ତାକୁ ଅପେକ୍ଷା କରିବି। ଏଠି ମସଲା ଭାଜି ହେଲା ପରେ ପୂର୍ବରୁ ଭାଜି ରଖିଥିବା ଚିଙ୍ଗୁଡ଼ି ଆଉ ଫୁଲକୋବିକୁ ମୁଁ ପକାଇ ଦେଇଛି। ତାକୁ ଢାଳି ନେଇ ତାକୁ ଆମେ ଭଲସେ ସେ ମସଲା ସହିତ ଗୋଳେଇ ନେବା। ମସଲା ସହିତ ଭଲସେ ଗୋଳେଇ ହେଇଗଲା ପରେ, କଷିଗଲା ପରେ ତାପରେ ମୁଁ ସେଥିରେ ପାଣି ଆଡ଼୍ କରିଦେଉଛି, ଯେମିତିକି ସେ ଫୁଲକୋବି ଗୁଡ଼ା ଆଉ ଯେତିକି ସିଝିବାର ଥିବ ଆରାମସେ ସେଗୁଡ଼ା ସେତିକି ପାଣି ଅନୁସାରେ ସେସବୁ ସିଝିଯିବ। ମୁଁ ଏଇଠି ମୋର ଆବଶ୍ୟକ ମୁତାବକ ପାଣି ଦେଇଛି। ଆପଣ ଆପଣଙ୍କ ଆବଶ୍ୟକ ମୁତାବକ ପାଣି ଆଡ଼୍ କରିପାରିବେ। 10ରୁ 15 ମିନିଟ୍ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଭଲସେ ଫୁଟିଗଲା ପରେ ତାକୁ ଆମେ ଲୋ ଫ୍ଲେମ୍ କରି ଧୀରେ ଧୀରେ ଫୁଟେଇଦେବା। ତାପରେ ମୁଁ 10-15 ମିନିଟ୍ ପରେ ଢାଳି ନେଉଛି। ଇଏ ହେଲା ମୋର ଫାଇନାଲ୍ ରେସିପି।